ବର୍ତ୍ତମାନ ଆମେ ଅଛୁ ନୀଳଗିରିର ଯେଉଁ ପୁଡ଼ାଶୁଳ ପ୍ରସିଦ୍ଧ ପୁଡ଼ାଶୁଳ କାଳୀ ପୂଜା ଏବଂ ଏଠି ଦେଖନ୍ତୁ ପୁରା ଧୁମଧାମରେ ପୂଜା ପ୍ରତିବର୍ଷ ଚାଲେ ଯେ 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ହୋଇଥିଲା କିନ୍ତୁ ଏ ବର୍ଷ ଯେହେତୁ କରୋନା କଟକଣା ହଟିବା ପରେ ପୁରା ଧୁମଧାମରେ ପାଳନ ହେବ କାହିଁକିନା ଆଜି ବର୍ତ୍ତମାନ ଘଟଗୁଡ଼ା ମାଆଙ୍କ ଘଟଗୁଡ଼ା ସରିଛି ଯେହେତୁ ଧରାବତରଣ କରୁଛନ୍ତି ମାଆ କାଳୀ ଶ୍ୟାମା କାଳୀ ଆଜି ପୂଜା ପାଇବେ ନିଶାଦ୍ଧ ରାତିରେ ଏବଂ ଦେଖନ୍ତୁ ମୁଁ ସିଧାସଳଖ ଚିତ୍ର ଦେଖିବି ମାଆଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ଯେଉଁ ହୋଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି ବା ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଅଛନ୍ତି କିଭଳି ତାଙ୍କର ପୂଜା ଅର୍ଚ୍ଚନା କରିବେ ମାଆଙ୍କ ଆଶିଷ ପାଇବେ ଯେହେତୁ ମା ଧରାବତରଣ କରୁଛନ୍ତି ମା ସମସ୍ତଙ୍କୁ ଆଶିଷ ଦେବେ ଏବଂ ପୂଜା ପୂଜକ ଅଛନ୍ତି ସେଦା ସମୟରେ ଆଲୋଚନା କରିବା କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି କେବେ ବର୍ତ୍ତମାନ କେମିତି ପୂଜା ଚାଲିଛି ହଁ ଦେଖନ୍ତୁ ଆମେ ଆମ ସହିତ ସେଟା ଭକ୍ତ ବି କିଛି ଯୋଡ଼ି ହେଇଛନ୍ତି ସିଧାସଳଖ ଆଲୋଚନା କରିବା 2 ବର୍ଷ ଧରି କରୋନା କଟକଣା ଥିଲା ଏ ବର୍ଷ ଚଳିତ ବର୍ଷ କିଭଳି ମାଆଙ୍କୁ ପୂଜା ଅର୍ଚ୍ଚନା କିଭଳି ଦେଖୁଛନ୍ତି ପ୍ରଥମେ ଅର୍ଗସ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛୁ। ଯାହା ହଉ ଅର୍ଗସ ନ୍ୟୁଜ୍ ଆସି ଆମ ପୁଡ଼ାଶୁଳିରେ ପହଞ୍ଚି ବହୁତ ଖୁସିର କଥା। ଇଏ ଆମର ଦୀର୍ଘ 55 ବର୍ଷ ଧରି ଚାଲିଲାଣି। ପ୍ରଥମେ ମୁଠି ଚାଉଳରେ ଆରମ୍ଭ ହେଇଥିଲା, ତାପରେ କାଳକ୍ରମେ 9ଟି ପଞ୍ଚାୟତର ଲୋକ ଆକୁ ନେଇକି ବହୁତ ଆଜି ବହୁତ ଉପରକୁ ଆଣିଛନ୍ତି। ଆଉ ଏଠି ସବୁଠୁ ଇଏ ଓଡ଼ିଶାର ଗୋଟେ ନିଆରା ଜାଗା, ଏଠି ସମସ୍ତେ ପୁରା ଭାଇଚାରାରେ ଚାଲେ, ଏଠି କିଛି କଳି ଝଗଡ଼ା ନାହିଁ, ସମସ୍ତେ ପୁରା ଦଳ ବିଭେଦ ନିର୍ବିଶେଷରେ ସମସ୍ତେ ପୁରା ସମସ୍ତଙ୍କର ସହଯୋଗ ଥାଏ, କିଛି ଆମର ଏଠି ଇଏ ନଥାଏ, ସମସ୍ତେ ପୁରା ସହୃଦୟ ଆସିକି ସବୁ ସାହାଯ୍ୟ କରନ୍ତି। ମାନେ କିଛି ଏତେ ଚାନ୍ଦା ମାନେ ମଗାଯାଏନି, ସମସ୍ତେ ନିଜ ଖୋଲା ହସ୍ତରେ ଆସିକି ଦେଇକି ଏତେ ବଡ ଇଏ ଆମେ ଦେଖୁଛୁ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଏବେ ଯୋଉ ଅନ୍ୟ ମଧ୍ୟ ଦେଖନ୍ତି ଯେ କଳାକୁଞ୍ଜ ସବୁ କିଭଳି ଏ ବର୍ଷ କେମିତି କରାଯାଇଛି? ଏ ବର୍ଷ ପ୍ରାୟ ମୁଁ ଭାବୁଛି ଯେ ସବୁ ବର୍ଷଠୁ ଏ ବର୍ଷ ପ୍ରାୟ ସୁନ୍ଦର ହେଇଛି ଏବଂ ବହୁତ ଭଲ ହେଇଛି। ମୁଁ ଭାବୁଛି ଏ ବର୍ଷ ଯେହେତୁ କରୋନା 2-3 ବର୍ଷ ଧରି କରୋନା ଚାଲିଥିଲା, ଇଏ ଲୋକମାନେ ମେଳା ପର୍ବକୁ ଆସିନଥିଲେ, ଏ ବର୍ଷ ମୁଁ ଭାବୁଛି ଲକ୍ଷାଧିକ ଲୋକ ସମାଗମ ଏଠି ହବ। ନମସ୍କାର, ଚାଖଟିରୁ ଖବର କାଗଜକୁ ସ୍ୱାଗତ କରୁଛି। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତାମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।